ଗୋଟିଏ ଜୁଇରେ ଜଳିଲେ ବାପ ପୁଅ, ଲୁହରେ ଭିଜିଲା ନୋଷ୍ଟା ଗାଁ, କୋହଭରା କାନ୍ଧରେ ଫାଟିଲା ଗାଁ ଦାଣ୍ଡ। ଗୋଟିଏ ପରେ ଗୋଟିଏ ଚାଲିଗଲା ଦୁଇ ଜୀବନ। ଗାଁ ସ୍ତବ୍ଧ, ସମସ୍ତଙ୍କ ଆଖିରେ ଲୁହ, କାନ୍ଧରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଶୋକାକୁଳ ପରିବେଶରେ ଗୋଟିଏ ଜୁଇରେ ଜଳିଲେ ବାପ ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତ ନୋଷ୍ଟା ଗ୍ରାମରେ। 14 ବର୍ଷର ପୁଅ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲି ଯାଇଥିବା ବେଳେ ଏହି ଖବର ସେହି ମେଡିକାଲରେ ହୃଦଘାତରେ 42 ବର୍ଷୀୟ ବାପାର ଚାଲିଗଲା ଜୀବନ। ସେପଟେ ଗୋଟିଏ ମେଡିକାଲରେ ମୃତ ତ ଗୋଟିଏ ମେଡିକାଲରେ ଶବ ବ୍ୟବଚ୍ଛେଦ। ଗୋଟିଏ ଜୁଇରେ ଜଳିଲେ ବାପ ପୁଅ। ଏହି ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସୂଚନା ମୁତାବକ ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତସ୍ଥ ନୋଷ୍ଟା ଗ୍ରାମର ସୁବ୍ରତ ମହାନ୍ତିଙ୍କ ଘରେ ପାରିବାରିକ ଘଟଣାକୁ ନେଇ ଉଜ୍ଜ୍ୱଳଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ପୁଅକୁ ଘରେ ଆକଟ କରି ରଖିଥିଲେ। ରବିବାର ଦିନ ପୁଅ ତାଙ୍କ ନିକଟରେ ଥିବା କୁକୁଡ଼ା ଫାର୍ମରେ ଥିବା ଘାସମରା ଔଷଧ ପିଇ ଦେଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ କଟକ ଏବଂ ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। 6 ଦିନ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ରାତି 9ଟା ପରେ ପରଲୋକ ଘଟିଥିଲା ତାଙ୍କର। ମେଡିକାଲରେ ପୁଅକୁ ଜଗି ରହିଥିବା ବାପା ସୁବ୍ରତ ପୁଅର ମରିବା ଖବର ଜାଣିବା ପରେ ହୃଦଘାତର ଶିକାର ହୋଇଥିଲେ। ସେହି ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 2 ଘଣ୍ଟା ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଦୁହିଁଙ୍କ ମର ଶରୀରକୁ ଅପରାହ୍ନରେ ଗାଁରେ ପହଞ୍ଚିବା ପରେ ଶହ ଶହ ଲୋକେ ଦେଖିବା ପାଇଁ ଧାଇଁ ଆସିଥିଲେ। ବୃଦ୍ଧ ବୃଦ୍ଧା, କୁନି କୁନି ପିଲା ଓ ପରିବାର ଲୋକଙ୍କ କାନ୍ଦରେ ଗାଁ ଦାଣ୍ଡ ଲୁହମୟ ହୋଇଯାଇଥିଲା। ଏହି ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁ ନଥିବା ବେଳେ ଘଣ୍ଟାକୁ ଘଣ୍ଟା ମା'ର ହୋସ୍ ଉଡ଼ିଯିବା ଘଟଣା ସମସ୍ତଙ୍କୁ ସ୍ତବ୍ଧୀଭୂତ କରିଦେଇଛି। ଶହ ଶହ ଲୋକ ସେମାନଙ୍କ ଶବଧାରାରେ ସାମିଲ ହୋଇ ଶବ ସତ୍କାର କରିଥିଲେ।